ନୂଆ ବର୍ଷ, ନୂଆ ଚିନ୍ତା, ନୂଆ କଥା, ନୂଆ ବାର୍ତ୍ତା। ନୂଆ ବାର୍ତ୍ତା ହେଲା ଜାତି ଧର୍ମ ଦଳବତ ନିର୍ବିଶେଷରେ ଆମେ କୋରାପୁଟିଆ ଏକ, ଏ ହେଲା ନୂଆ ବାର୍ତ୍ତା। କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ମାଆ ମାଟି। ଏ କୋରାପୁଟ ଅବିଭକ୍ତ ମାଆ ମାଟିରେ ଯେଉଁମାନେ ରାଜନୀତି କରନ୍ତୁ କି ଚାକିରି କରନ୍ତୁ କି ଯିଏ ମାଟିକି ଭଲ ପାଇଲା ସେ କୋରାପୁଟିଆ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଗୋଟିଏ ଅନୁରୋଧ କରିବି, ଦୟାକରି ଏ କୋରାପୁଟ ଜିଲ୍ଲାର ଯେଉଁ ପିଲାମାନେ, ପୁଅ ଝିଅ, ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି ଏବଂ ଅଶିକ୍ଷିତ ଯୁବକ ଯୁବତୀମାନେ ମଧ୍ୟ ଯେଉଁ ଅଛନ୍ତି, ପିଲାମାନଙ୍କୁ ଏଠି ନିଯୁକ୍ତି ଦିଆଯାଉ। ସରକାରୀ ତରଫରୁ କୋରାପୁଟ ଜିଲ୍ଲାରେ ଯେଉଁ ମ୍ୟାଙ୍ଗାନିଜ୍ ଅଛି, କୋରାପୁଟ ଜିଲ୍ଲାରେ ଯେଉଁ ଆଲୁମିନିଆ ଅଛି, ଖଣି ସମ୍ପଦ ଯେଉଁ ଭର୍ତ୍ତି ହୋଇଛି, ତାକୁ ରାଜ୍ୟ ସରକାରଙ୍କ ତରଫରୁ ଏଇଠି କିଛି ଗୋଟେ ବ୍ୟବସ୍ଥା କରାଯାଉ, ଗୋଟେ କଳକାରଖାନା କିଛି କରାଯାଉ, ଯେଉଁଟାକି ଆମ ମାଟିର ପିଲାମାନେ ଏଠି ନିଯୁକ୍ତି ପାଇବେ ଏବଂ ବିକାଶ ଘଟିବ। ନାଲକୋ ଅନ୍ୟାନ୍ୟ ଯେଉଁଠି ଆମର ନିଯୁକ୍ତି ଦେଇଛନ୍ତି ସେ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଶେଷ ହୋଇନି। ଚାରିଆଡ଼େ ଗୋଟେ ଅସନ୍ତୋଷର ବାତାବରଣ ସୃଷ୍ଟି ହେଉଛି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସମ୍ମାନ ସହ ଅନୁରୋଧ କରିବି ଯେ କୋରାପୁଟଠାରେ କିଛି, କୋରାପୁଟ ଜିଲ୍ଲାରେ କିଛି ନୂଆ ଫ୍ୟାକ୍ଟ୍ରି କରାଯାଉ ଏ ଅଞ୍ଚଳରେ, ଯେଉଁଟାକି ଜୟପୁର ସବଡିଭିଜନରେ କୌଣସି କଳକାରଖାନା ନାହିଁ, ଜୟପୁର ସବଡିଭିଜନରେ କୌଣସି କଳକାରଖାନା ନାହିଁ। ଏ ଅଞ୍ଚଳର ଯେଉଁ କାଗଜ କ୍ୱାଲିଟି ଅଛି ସବୁବେଳେ ରୁଗ୍ଳ ଚାଲୁନି, ସେଥିପାଇଁ ନୂଆ ଫ୍ୟାକ୍ଟ୍ରି ଗୋଟେ କରାଯାଉ ଯେଉଁଟାକି ବିକାଶର ଧାରା।